ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ଓଡ଼ିଶାର ବୃହତ୍ତମ ବିଷୟରେ 25 ପ୍ରଶ୍ନ ଏବଂ ଏହାର ଉତ୍ତର। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର ବୃହତ୍ତମ ପର୍ବତ, ଏହାର ଉତ୍ତର ହେଉଛି ଦେଓମାଳି। ସେକେଣ୍ଡ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ହୋଟେଲ ମେ ଫେୟାର ଲାଗୁନ ଏବଂ ସ୍ୱସ୍ତି ପ୍ଲାଜା ହେଉଛି ଆମର ବୃହତ୍ତମ ହୋଟେଲ। ଏହା ଭୁବନେଶ୍ୱରରେ ଅବସ୍ଥିତ। ଆମର ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ନଦୀ, ଏହାର ଉତ୍ତର ମହାନଦୀ ହେଉଛି ଆମ ଓଡ଼ିଶାର ବୃହତ୍ତମ ନଦୀ। ଆମର ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ବନ୍ଦର, ଏହାର ଉତ୍ତର ପାରାଦ୍ୱୀପ ବନ୍ଦର ହେଉଛି ଆମ ଓଡ଼ିଶାର ବୃହତ୍ତମ ବନ୍ଦର। ଆମର ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ସ୍ତମ୍ଭ, ପୁରୀର ଅରୁଆ ସ୍ତମ୍ଭ ହେଉଛି ଆମ ଓଡ଼ିଶାର ବୃହତ୍ତମ ସ୍ତମ୍ଭ। ଆମର ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ରଥ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ହେଉଛି ଆମ ଓଡ଼ିଶାର ବୃହତ୍ତମ ରଥ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ କଲେଜ ରେଭେନ୍ସା କଲେଜ ବା ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଉଛି ଆମ ଓଡ଼ିଶାର ବୃହତ୍ତମ କଲେଜ। ଏହା କଟକଠାରେ ଅବସ୍ଥିତ। ଆମ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ମେଡ଼ିକାଲ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ହେଉଛି ଆମ ଓଡ଼ିଶାର ବୃହତ୍ତମ ମେଡ଼ିକାଲ। ଏହା କଟକରେ ଅବସ୍ଥିତ। ଓଡ଼ିଶାର ବୃହତ୍ତମ ଯାତ୍ରା, ଏହାର ଉତ୍ତର ପୁରୀର ରଥଯାତ୍ରା ହେଉଛି ଆମ ଓଡ଼ିଶାର ବୃହତ୍ତମ ଯାତ୍ରା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ଗ୍ରନ୍ଥ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଏହା ହେଉଛି 9248 ପୃଷ୍ଠାର ଯିଏକି ବୃହତ୍ତମ ଗ୍ରନ୍ଥ। ଆମର ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ନଦୀବନ୍ଧ ସମ୍ବଲପୁରର ହୀରାକୁଦ ହେଉଛି ଆମ ଓଡ଼ିଶାର ବୃହତ୍ତମ ନଦୀବନ୍ଧ। ଆମର ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ଷ୍ଟାଡ଼ିୟମ, ଏହାର ଉତ୍ତର ବାରବାଟୀ ଷ୍ଟାଡ଼ିୟମ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ଗ୍ରାମ ଢେଙ୍କାନାଳର ଭୁବନ ହେଉଛି ଓଡ଼ିଶାର ବୃହତ୍ତମ ଗ୍ରାମ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ବିମାନ ଘାଟି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ଘାଟି ହେଉଛି ଆମ ଓଡ଼ିଶାର ବୃହତ୍ତମ ଘାଟି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ଜଳପ୍ରପାତ ଡୁଡ଼ୁମା ଜଳପ୍ରପାତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ଦାଣ୍ଡ ପୁରୀର ବଡ଼ଦାଣ୍ଡ ହେଉଛି ଆମ ଓଡ଼ିଶାର ବୃହତ୍ତମ ଦାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ଦୁର୍ଗ, ଏହାର ଉତ୍ତର ବାରବାଟୀ ହେଉଛି ଆମ ଓଡ଼ିଶାର ବୃହତ୍ତମ ଦୁର୍ଗ। ଆମ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ଜିଲ୍ଲା ଆୟତନ ଅନୁସାରେ ମୟୂରଭଞ୍ଜ ଜିଲ୍ଲା ହେଉଛି ଆମ ଓଡ଼ିଶାର ବୃହତ୍ତମ ଜିଲ୍ଲା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ଜିଲ୍ଲା ଲୋକସଂଖ୍ୟା ତୁଳନାରେ, ଏହାର ଉତ୍ତର ହେଉଛି ଗଞ୍ଜାମ ଜିଲ୍ଲା ଓଡ଼ିଶାର ବୃହତ୍ତମ ଜିଲ୍ଲା। ଆମ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ସଡ଼କ ପଥ, ଏହାର ଉତ୍ତର ମୋଟୁ ଠାରୁ କଟକ ହେଉଛି ଆମ ଓଡ଼ିଶାର ବୃହତ୍ତମ ସଡ଼କ ପଥ। ଆମର ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ସ୍ତର ଉଷ୍ଣ ପ୍ରସ୍ରବଣ, ଏହାର ଉତ୍ତର ହେଉଛି ଖୋର୍ଦ୍ଧା ଜିଲ୍ଲାର ବାଘମାରୀ ସ୍ଥାନର ଅଟ୍ରି ଯିଏକି ଆମ ଓଡ଼ିଶାର ବୃହତ୍ତମ ସ୍ତର ଉଷ୍ଣ ପ୍ରସ୍ରବଣ। ଆମ ନେକ୍ସଟ କ୍ୱେଶ୍ଚିନ୍, ଆମ ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଆମ ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ କ୍ଷେପଣାସ୍ତ୍ର ଘାଟି, ଏହାର ଉତ୍ତର ଚାନ୍ଦିପୁର ହେଉଛି ଆମ ଓଡ଼ିଶାର ବୃହତ୍ତମ କ୍ଷେପଣାସ୍ତ୍ର ଘାଟି। ଆମ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ପର୍ବ, ଏହାର ଉତ୍ତର ରଜ ପର୍ବ ଏବଂ ଦଶହରା ପର୍ବ ଆମ ଓଡ଼ିଶାର ବୃହତ୍ତମ ପର୍ବ। ଆମ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ରେଡ଼ିଓ ଷ୍ଟେସନ, ଏହାର ଉତ୍ତର କଟକର ଆକାଶବାଣୀ ଆମ ଓଡ଼ିଶାର ବୃହତ୍ତମ ରେଡ଼ିଓ ଷ୍ଟେସନ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ।